ସକାଳୁ ଏମିତିକା କିଛି ରୂପ ଦେଖିତେ ମିଳିବ ବୋଲି ମୁଁ ବି ଭାବିନଥିଲି। ଜୟ ଜଗନ୍ନାଥ। ତ ଆଜି ଯେହେତୁ ମଙ୍ଗଳବାର ଥିଲା ତ ଯାଇକି ମୁଁ ହନୁମାନ ମନ୍ଦିର ଧରିକି ଆସିଲି। ତ ସକାଳୁ ଟିକେ ମୁଁ ଫୁଲକୋବି ହାଲକା ଟିକେ ସିଝେଇ ରଖିଥିଲି କାହିଁକିନା ଖାଇମି। ତ ତାକୁ ଆଣିକି ତା ଉପରେ ଯେହେତୁ ଟିକେ ଟେଷ୍ଟ ଲାଗିବା ନାହିଁ ତା ଉପରେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକେଇ ତାକୁ ନେଇଗଲି। ପୁଣି ତା ସହିତ କମଳା ପାଚିଲା କମଳା ବି ଖାଇମି। କାହିଁକିନା ସକାଳୁ ଟିକେ ଏବେ ଖାଇବା ଠିକ୍ କରୁଛୁ କାହିଁକିନା ମୋ ଦେହ ଯେହେତୁ ଖରାପ ରହୁଛୁ ଏବେ ସେଥିପାଇଁ ଟିକେ ଏବେ ଖାଇବା ଠିକ୍ ରଖୁଛୁ। ତ ସେଠୁ ଖାଇ ଖୁଆଇକି ଚାଲିଲି ମୁଁ ନୀଳଗିରି। କାହିଁକିନା ମୋ ଏନୁ କ'ଣ ମିଟର ତାରଟା ଛିଡ଼ି ଯାଇଛି ତ ତାକୁ ଯାଇକି ସୋରୁମ ଲଗେଇନି। ତ ସେଥିପାଇଁ ମୁଁ ବାହାରିକି ଚାଲି ନୀଳଗିରି। ତ ସେଠୁ ଯାଇକି ମୋ ସାଙ୍ଗଟାକୁ ଫୋନ୍ ମାରିଥିଲି କି ଚା ବାହାରିକି ରହିଥିବୁ ଆମ ଗଲେ ସାଙ୍ଗଟେ ଯିବାଟେ ସୋରୁମ। ସେ କହିଲା ହଁ ମୁଁ ଯାଇ ଦେଖିଲାକୁ ଦିନ ହେଲାଣି 11ଟା ସେ ଏବେ ଉଠି ଦାନ୍ତ ତା ହଂସ ଦେଖୁଛନ୍ତି। मामा यूं समझ मुझे 2 साल की सजा नहीं तुझे 2 साल की जिंदगी और मिले। ତ ତାର ସେଠି କାମ ସରିଲା ପରେ ଆମେ ବାହାରି ଚାଲିଲେ ସୋରୁମ ନୀଳଗିରି ସୋରୁମ। ତ ସେଠୁ ଆମ ମହାପ୍ରଭୁଙ୍କୁ ଜୁହାର ହେଇକି ଫାଇନାଲି ଆମେ ନୀଳଗିରି ହୋଣ୍ଡା ସୋରୁମ ପହଞ୍ଚିଗଲୁ। ତ ସେଠୁ ମୋତେ ହୋଣ୍ଡା ସୋରୁମ ବାଲା ଗୁଡ଼ା ଦେଲେ ପ୍ରେମ ଚିଠି। क्या बात है सर, क्या बात है सर, क्या बात, ये बात है। ଫାଇନାଲି କେବଳ ତାରଟା ଲଗେଇଦେଲି। ତ ସେଠୁ ଯେହେତୁ ସକାଳ ଆମେ କିଛି ଖାଇକି ଆସିନଥିଲେ ଇଏ ତାର ଲଲିପପ କହିଲା ଚା ଖାଇଦେ ମୁଁ ତତେ ଦେବି। ଚାଲିଲେ ଘରକୁ ତାକୁ ମୁଁ ତା ଘର ଛାଡ଼ିଲି ଛାଡ଼ି ଛୁଡ଼ାଇକି ମୁଁ ଚାଲିଲି ଆମ ଘରକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ପେଜକୁ ଫଲୋ କରିବେ। ରହିଲି।